ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ସିଝା ପରିବାର ସନ୍ତୁଳା, ଯାହାକୁ ଭାତ ଓ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସନ୍ତୁଳା ପାଇଁ ମୁଁ ଏଇସବୁ ପରିବା ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇଟି ବସାଇ ଦେଇଥିଲି। କଢ଼େଇଟି ଗରମ ହେଇଗଲାଣି, ସେଥିରେ ପାଣି ଗ୍ଲାସ୍ ଦେଇଦେଲି ଆଉ କାଟିକି ରଖିଥିବା ପରିବା ସବୁ ପକାଇ ନେବି। ପରିବାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଅଧ ଚାମଚ ହଳଦୀ ପକାଇ ନେବି, ତାକୁ ଭଲ ଭାବରେ ମିଶାଇ ନେବି। ଏବେ ୟାକୁ ଆମେ କଭର୍ କରିକି 5 ମିନିଟ୍ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ପରିବାଟି ଆମର କେତେ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଟମାଟୋ ପକାଇ 1 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ଟମାଟୋ ଏଠି ଆମର ସିଝିଗଲାଣି। ଆମେ କଢ଼େଇରୁ ସବୁ ସିଝା ପରିବାକୁ କାଢ଼ି ନେବା। କଢ଼େଇଟି ଏଠି ଗରମ ହୋଇଗଲାଣି। କଢ଼େଇରେ ମୁଁ ତେଲ 1 ଚାମଚ ନେଇ ନେବି। ତେଲ ଗରମ ହୋଇଗଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ, ଲଙ୍କା ପକାଇ ନେବି ଆଉ କିଛି କାଟିକି ରଖିଥିବା ପିଆଜ, ଛେଚିକି 3ଟାର ରସୁଣର କୋଲା ପକାଇ ନେବି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ହେଙ୍ଗୁ ଟିକେ ପକାଇ ନେବି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ପିଆଜ ଏଠି ଫ୍ରାଏ ହୋଇଗଲାଣି, ସେଥିରେ ମୁଁ ସିଝେଇକି ରଖିଥିବା ପରିବାକୁ ପକାଇଦେବି। ପରିବା ପକାଇ ଆକୁ ମୁଁ ଭଲ ଭାବେ ମିଶାଇ ନେବି। ଏବେ ଏଇ ସିଝା ପରିବାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଭଜା ହୋଇଥିବା ଜିରା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସିଝା ସନ୍ତୁଳା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସନ୍ତୁଳା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।